ଅନଲାଇନରେ ମିଳୁଛି ଚୁଲି ପାଉଁଶ, ଦାମ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଯୁଗ ବଦଳିଛି, ମଣିଷ ବି ବଦଳିଛି, ପଛରେ ଛାଡ଼ି ଯାଇଥିବା ଜିନିଷ ଏବେ ମହଙ୍ଗା ହେଉଛି। ଆପଣମାନେ ନିଶ୍ଚିତ ଭାବେ ଚୁଲି ପାଉଁଶ ଓ କାଠରୁ ମିଳୁଥିବା ଅଙ୍ଗାର ବାବଦରେ ଜାଣିଥିବେ। କିଛି ବର୍ଷ ପୂର୍ବରୁ ଗାଁର ଲୋକମାନେ ଏହାକୁ ବାସନ ମାଜିବା ଓ ଅଙ୍ଗାରକୁ ଦାନ୍ତ ସଫା କରିବା ଭଳି କାମରେ ଲଗାଇଥାନ୍ତି। ବାକି ବଳିଥିବା ପାଉଁଶକୁ ସାର ଆକାରରେ ବ୍ୟବହାର କରାଯାଇଥାଏ। କିନ୍ତୁ ସମୟ ସହ ଲୋକଙ୍କ ଚାହିଦା ବଦଳିବାରୁ ଧୀରେ ଧୀରେ ଲୋକେ ପାଉଁଶ ବ୍ୟବହାର କରିବା ବନ୍ଦ କରିଦେଇଥିଲେ। ଗାଁ ଗହଳିରେ ଲୋକେ ପାଉଁଶର ବ୍ୟବହାର କରୁଥିଲେ ମଧ୍ୟ ସହରରେ ଏହାର ବ୍ୟବହାର କେହି ମଧ୍ୟ କରୁନଥିଲେ। ହେଲେ ବର୍ତ୍ତମାନ ଡିଜିଟାଲ ଯୁଗରେ ପାଉଁଶର ବ୍ୟବହାର ଠାରୁ ମୂଲ୍ୟ ପର୍ଯ୍ୟନ୍ତ ସବୁଥିରେ ପରିବର୍ତ୍ତନ ଆସିଛି। ଏବେ ଇ କମର୍ସ କମ୍ପାନୀମାନେ ସୁନ୍ଦର ଭାବେ ପ୍ୟାକିଂ କରି ଏହାକୁ ଅନଲାଇନରେ ଡିଶ୍ ୱାଶିଂ ଉଡାସ୍ ନାମରେ ବିକ୍ରି କରୁଛନ୍ତି। ବିଭିନ୍ନ କମ୍ପାନୀମାନେ ଏହାକୁ ସୁନ୍ଦର ପ୍ୟାକିଂ କରି ବହୁମୂଲ୍ୟରେ ବିକ୍ରି କରୁଛନ୍ତି। 205 ଗ୍ରାମ ପାଉଁଶ ପ୍ୟାକେଟର ଦାମ ରହିଛି 399 ଟଙ୍କା। ହେଲେ କମ୍ପାନୀମାନେ ଏହା ଉପରେ ରିହାତି ଦେଉଛନ୍ତି। ରିହାତି ପରେ 250 ଗ୍ରାମ ପାଉଁଶର ମୂଲ୍ୟ ରହିଛି 160 ଟଙ୍କା। ଅର୍ଥାତ୍ ଗୋଟିଏ କିଲୋଗ୍ରାମ ପାଉଁଶ କିଣିବାକୁ ହେଲେ ଆପଣଙ୍କୁ 650 ଟଙ୍କା ଦେବାକୁ ପଡ଼ିବ। ଇ କମର୍ସ ୱେବସାଇଟ୍ ଅନୁଯାୟୀ ଏହି ପାଉଁଶକୁ ବାସନ ମାଜିବା ପାଇଁ ବ୍ୟବହାର କରିବା ସହ ଏହାକୁ ଗଛରେ ସାର ଆକାରରେ ପ୍ରୟୋଗ କଲେ ଭଲ ଫଳ ମିଳିବ ବୋଲି କୁହାଯାଉଛି। ଅନ୍ୟପଟେ ବୈଜ୍ଞାନିକମାନଙ୍କ ମତରେ ପାଉଁଶରେ ବାସନ ମାଜିବା ଲାଭଦାୟକ, କାରଣ ଏଥିରେ କାର୍ବନ ରହିଛି ଯାହାକି ବାସନରୁ ମଇଳା ଓ ତେଲର ଦାଗ ଛଡ଼ାଇବା ସହଜ କରିଥାଏ। ଏହା ସହ ପାଉଁଶରେ ପୋଟାସିୟମ ଥିବାରୁ ଏହାକୁ ଶସ୍ୟ କ୍ଷେତ୍ରରେ ବ୍ୟବହାର କଲେ ଜମି ଉର୍ବର ରହିବା ସହ ଅଧିକ ଫଳ ମିଳିଥାଏ। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ।